ବ୍ୟବହାର ଜଣେ ମଣିଷର ଭଲ ପରିଚୟ, ଯାହାର ପରିଚୟ ଦେଇଛନ୍ତି ଆଜି ରଜନୀକାନ୍ତ। ତେବେ ଏଭଳି କହିବାର ତାତ୍ପର୍ଯ୍ୟ ରହିଛି। ଲକ୍ଷ୍ନୌରେ ଉତ୍ତର ପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାସଭବନ ଯିବା ସମୟରେ ସୁପରଷ୍ଟାର ରଜନୀକାନ୍ତ ଯୋଗୀଙ୍କୁ ସମ୍ମାନ ଆକାରରେ ତାଙ୍କ ପାଦ ଛୁଇଁ ଶୁଭେଚ୍ଛା ଜଣାଇଛନ୍ତି। ରଜନୀକାନ୍ତ ଗାଡ଼ିରୁ ଓହ୍ଲାଇ ସିଧା ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁଥିଲେ। ତେବେ ସିଏମ୍ ଯୋଗୀ ମଧ୍ୟ ରଜନୀକାନ୍ତଙ୍କୁ ଫୁଲ ତୋଡ଼ା ଦେଇ ଘରକୁ ସ୍ୱାଗତ କରିବା ସହ ଆଦର ସତ୍କାର କରିଥିଲେ। ଉଭୟ ଅନେକ ସମୟ ଆଲୋଚନା କରିଥିଲେ। ପରେ ଯୋଗୀ ଏକ ସୁନ୍ଦର ସୋପିସ୍ ସହ ଏକ ପୁସ୍ତକ ରଜନୀକାନ୍ତଙ୍କୁ ଗିଫ୍ଟ କରିଥିଲେ। ଏଭଳି ଏକ ସୁନ୍ଦର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାଉଥ୍ ସୁପରଷ୍ଟାର ଥଲାଇବା ରଜନୀକାନ୍ତ ୟୁପିର ଲକ୍ଷ୍ନୌ ସହର ପହଞ୍ଚିଥିଲେ। ସାଥିରେ ଥିଲେ ରଜନୀକାନ୍ତଙ୍କ ପତ୍ନୀ ଲତା ରଜନୀକାନ୍ତ। ତେବେ ଏବେ ବକ୍ସ ଅଫିସରେ ଧମାଲ କରୁଛି ଜେଲର ଫିଲ୍ମ। ଫିଲ୍ମକୁ ନେଇ ସମସ୍ତଙ୍କ ଭିତରେ ଏକ କ୍ରେଜ୍ ଦେଖିବାକୁ ମିଳିଛି। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ସାଉଥ୍ର ମେଗାଷ୍ଟାର ରଜନୀକାନ୍ତ ଆଶୀର୍ବାଦ ପାଇଁ ବଦ୍ରିନାଥ ଯାଇଥିଲେ। ଦୀର୍ଘ ବର୍ଷ ପରେ ରଜନୀକାନ୍ତ ପୁଣି ବଡ଼ ପରଦାକୁ ଫେରିଛନ୍ତି। ତାଙ୍କ କମ୍ବ୍ୟାକ୍ ନିହାତି ଧମାକେଦାର ହେବ ବୋଲି ସମସ୍ତେ ଜାଣିଥିଲେ। ସେଠାରୁ ସିଧା ଯାଇ ଡେପୁଟି ସିଏମ୍ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ଭେଟିଥିଲେ। ପରେ ତାଙ୍କ ସହ ତାଙ୍କର ହିଟ୍ ଫିଲ୍ମ ଜେଲର ଦେଖିବାକୁ ଯାଇଥିଲେ। ଫିଲ୍ମ ଦେଖିବା ପରେ ଯୋଗୀଙ୍କ ଡେପୁଟି ସିଏମ୍ କେଶବ ପ୍ରସାଦ ମୌର୍ଯ୍ୟ ରଜନୀକାନ୍ତଙ୍କ ଅଭିନୟକୁ ପ୍ରଶଂସା କରିଥିଲେ। ଅଭିନେତାଙ୍କ ପ୍ରତିଭାକୁ ସମସ୍ତେ ପ୍ରଶଂସା କରୁଛନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ଚଳଚ୍ଚିତ୍ରର ସଫଳତା ସବୁବେଳେ ଆଶୀର୍ବାଦ ବୋଲି ସେ କହିଛନ୍ତି। ଫିଲ୍ମ ଦେଖିସାରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାସଭବନରେ ପତ୍ନୀଙ୍କ ସହ ପହଞ୍ଚିଥିଲେ। ଏହା ଗୋଟିଏ ସଂକ୍ଷିପ୍ତ କାହାଣୀ ହୋଇପାରେ, କିନ୍ତୁ ରଜନୀକାନ୍ତଙ୍କ ଚମତ୍କାର ଅଭିନୟ ଲୋକଙ୍କୁ ବାନ୍ଧି ରଖୁଛି। ପ୍ରଥମ ଦିନରେ 48 କୋଟି, ଦ୍ୱିତୀୟ ଦିନରେ 25 କୋଟି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ୱାର୍ଲ୍ଡ ୱାଇଡ୍ 426 କୋଟି ଟଙ୍କାର କଲେକ୍ସନ କରିସାରିଛି। ଫ୍ୟାନ୍ମାନଙ୍କର ଏହି ଫିଲ୍ମକୁ ନେଇ ରେସ୍ପନ୍ସ ଅତ୍ୟନ୍ତ ଅଦ୍ଭୁତ ରହିଛି, ଯେଉଁଥିପାଇଁ ରଜନୀକାନ୍ତ ମଧ୍ୟ ବହୁତ ଖୁସି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।